ଭାରତର ନୂଆ ପ୍ରଧାନମନ୍ତ୍ରୀ ହେବେ ଯୋଗୀ ଆଦିତ୍ୟନାଥ। କମୁଛି ମୋଦିଙ୍କ ଲୋକପ୍ରିୟତା, ପ୍ରଧାନମନ୍ତ୍ରୀ ପଦରୁ ହେବେ ବିଦା। ଯୋଗୀ ଆଦିତ୍ୟନାଥଙ୍କୁ ଆଗାମୀ ପ୍ରଧାନମନ୍ତ୍ରୀ କରିବାକୁ ପ୍ରସ୍ତୁତି ଆରମ୍ଭ କଲା ବିଜେପି। ସମସ୍ତେ ପସନ୍ଦ କରୁଛନ୍ତି ଯୋଗୀ ଆଦିତ୍ୟନାଥଙ୍କ କଡ଼ା ଆଇନର ଶାସନ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର କୁଆଡ଼େ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଯୋଗୀ ଆଦିତ୍ୟନାଥ। ବର୍ତ୍ତମାନ ସେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆଗକୁ ସେ ଭାରତର ପ୍ରଧାନମନ୍ତ୍ରୀ ହେବେ ବୋଲି ସ୍ପଷ୍ଟ ଜଣାପଡ଼ୁଛି। କହିବାକୁ ଗଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା ସାରା ଭାରତ ବର୍ଷରେ ବେଳକୁ ବେଳ ବଢ଼ି ଚାଲିଛି। ଆଉ ସେପଟେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଥିବା ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କମି କମି ଚାଲିଛି। କହିବା ପାଇଁ ଗଲେ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ଅନେକ ଗୁଡ଼ିଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଆଉ ଜାତୀୟ ସ୍ୱାର୍ଥ ପାଇଁ ଅନେକ ଗୁଡ଼ିଏ ଭଲ ପଦକ୍ଷେପ ମଧ୍ୟ ନେଇଛନ୍ତି। କିନ୍ତୁ ଏମିତି କିଛି ବିଶେଷ କାରଣ ରହିଛି, ଯେଉଁଥିପାଇଁ ତାଙ୍କର ଲୋକପ୍ରିୟତା ଧୀରେ ଧୀରେ କମ୍ ହେଉଛି। କିନ୍ତୁ ଏହି ସମୟରେ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଯେଉଁ କଡ଼ା ଶାସନ ଚଲାଇଛନ୍ତି ଆଉ ଅପରାଧୀମାନଙ୍କୁ ଯେମିତି ଦୃଢ଼ ହସ୍ତରେ ଦମନ କରୁଛନ୍ତି, ତାକୁ ଦେଖି ଲୋକମାନେ ତାଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଦାବି କରୁଛନ୍ତି। ସାମାଜିକ ଗଣମାଧ୍ୟମରେ କହିବା ପାଇଁ ଗଲେ ଜଣେ ନେତା ସବୁଠାରୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଗରେ ଅଛନ୍ତି ଆଉ ସେଇ ଜଣକ ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ଖାଲି ସେତିକି ନୁହେଁ, ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଇ ଯୋଗୀ ଆଦିତ୍ୟନାଥଙ୍କ ଠାରୁ କିଛି କଥା ଶିଖିବା ଦରକାର ବୋଲି ଲୋକମାନେ କମେଣ୍ଟ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଯୋଗୀ ଷ୍ଟାଇଲର କଡ଼ା ଶାସନ ଲାଗୁ କରାଯିବା ଉଚିତ ବୋଲି ଲୋକମାନେ ମତାମତ ଦେଉଛନ୍ତି। କାରଣ ଯୋଗୀ ଆଦିତ୍ୟନାଥ ଦେଖିବାକୁ ଯେତିକି ଶାନ୍ତ ଆଉ ସରଳ, କାମ କରିବାରେ ତାଠାରୁ ଅଧିକ କଡ଼ା ଆଉ କଠୋର। ଅପରାଧୀମାନଙ୍କ ସେ ନିଦ ହଜାଇ ଦେଇଛନ୍ତି ଆଉ ଆତଙ୍କବାଦୀମାନଙ୍କୁ କଡ଼ା ଚେତାବନୀ ଦେଉଛନ୍ତି। ଉତ୍ତରପ୍ରଦେଶରେ ଯେଉଁମାନେ ଆଇନ ପ୍ରତି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେମାନଙ୍କୁ କଡ଼ା ଦଣ୍ଡରେ ଦଣ୍ଡିତ କରୁଛନ୍ତି ଯୋଗୀ ଆଦିତ୍ୟନାଥ। ତେଣୁ ତାଙ୍କ ପରି ଜଣେ କଡ଼ା ପ୍ରଧାନମନ୍ତ୍ରୀ ଭାରତ ପାଇଁ ଆବଶ୍ୟକ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଏମିତିକି ପାକିସ୍ତାନକୁ ଶକ୍ତ ଜବାବ ଦେବା ପାଇଁ ସେ ହିଁ ଏକମାତ୍ର ଯୋଗ୍ୟ ପ୍ରାର୍ଥୀ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଯଦି ଭାରତୀୟ ଜନତା ପାର୍ଟି ପୁଣି ଥରେ ସରକାର ଗଠନ କରେ, ତେବେ ଯୋଗୀ ଆଦିତ୍ୟନାଥ ହିଁ ଭାରତର ପ୍ରଧାନମନ୍ତ୍ରୀ ହେବେ ବୋଲି ଅନୁମାନ କରାଯାଉଛି। ତେବେ ଦେଶର ପ୍ରଧାନମନ୍ତ୍ରୀ ଦୌଡ଼ରେ ଅମିତ ଶାହାଙ୍କ ସହ ନୀତିନ ଗଡ଼କରୀ ମଧ୍ୟ ରହିଛନ୍ତି, କିନ୍ତୁ ଯୋଗୀ ଆଦିତ୍ୟନାଥ ସମସ୍ତଙ୍କ ଠାରୁ ଆଗରେ ଅଛନ୍ତି। ତେଣୁ ଆଗକୁ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପେ ଯୋଗୀ ଆଦିତ୍ୟନାଥଙ୍କୁ ଘୋଷଣା କରାଯିବା ଉଚିତ ବୋଲି ବିଜେପି ଦଳ ଭିତରେ ମଧ୍ୟ ଏବେ ଆଲୋଚନା ଆରମ୍ଭ ହୋଇସାରିଛି। ତେବେ ଆଗକୁ ବିଜେପି ଦଳ କେଉଁ ପଦକ୍ଷେପ ନେଉଛି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।